ପରମ ଶାନ୍ତି। କର୍ମର ସିଦ୍ଧାନ୍ତ କ'ଣ? କର୍ମର ସିଦ୍ଧାନ୍ତକୁ ଯିଏ ନ ବୁଝିଛି ସିଏ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରିପାରିବ ନାହିଁ। କର୍ମର ସିଦ୍ଧାନ୍ତକୁ ବୁଝିବା ହିଁ ଆଧ୍ୟାତ୍ମିକ ମାର୍ଗର ପ୍ରଥମ ସୋପାନ। ତ ଯେଉଁ ଆତ୍ମା ଜ୍ଞାନୀ ଆତ୍ମା, ସିଏ ପ୍ରଥମ କର୍ମର ସିଦ୍ଧାନ୍ତ ଦ୍ୱାରା ନିଜର କର୍ମକୁ ସୁଧାରେ, ତାପରେ ତାକୁ ଉଚ୍ଚତର ଜ୍ଞାନ ମିଳିଥାଏ। ବିନା କର୍ମ ସୁଧାର ବିନା ସେ ଆତ୍ମାକୁ ଜ୍ଞାନ ମିଳିପାରିବ ନାହିଁ, ନା ନିଜ ସୁଖ ଅନୁଭବ କରିପାରିବ ନାହିଁ, ସୁଖ ବା ଖୁସିର ଅନୁଭବ କରିପାରିବ ନାହିଁ। ସୁଖ ଦୁଃଖର ଉପରକୁ ଯିବା ହିଁ କର୍ମର ସିଦ୍ଧାନ୍ତ। ତ ଆମେ କର୍ମକୁ ଯଦି ବିଭାଜନ କରାଯାଏ, କର୍ମ ତିନି ପ୍ରକାର କର୍ମ ଥାଏ: ସଞ୍ଚିତ କର୍ମ, ପ୍ରାରବ୍ଧ, କ୍ରିୟମାଣ କର୍ମ। ପ୍ରାରବ୍ଧକୁ ହିଁ ଭାଗ୍ୟ କୁହାଯାଏ। ପ୍ରାରବ୍ଧକୁ ଆମେ ବୁଝିବାକୁ ଚାହିଁଲେ, ପ୍ରାରବ୍ଧ ଆମେ ତାକୁ କହିବା, ଜଣେ ବହୁତ ଗରିବ ଘରେ ଜନ୍ମ ହେଉଛି ଆଉ ଜଣେ ବହୁତ ବଡ଼ ଧନୀ ଘରେ ଆଚ୍ଛା ପରିବାରରେ ଜନ୍ମ ନେଲା, ତ ତାହାର ଯେଉଁ ଭାଗ୍ୟ, ଭଲ ଭାଗ୍ୟ ମାନେ ତାର ପ୍ରାରବ୍ଧ ସେଇଟା। ଆଉ ଯିଏ ଗରିବ ଘରେ ଜନ୍ମ ହେଲା ତାର ପ୍ରାରବ୍ଧ ସେଇଟା, ମାନେ ତା ଭାଗ୍ୟ ଏମିତି ଥିଲା ଯେ ତାର ସଞ୍ଚିତ କର୍ମ, ପୂର୍ବ କର୍ମର ଫଳ ମିଳିବାକୁ ହିଁ ପ୍ରାରବ୍ଧ କୁହାଯାଏ। ଉପଯୁକ୍ତ ସମୟରେ ପୂର୍ବ କର୍ମର ଫଳ ଆତ୍ମାକୁ ମିଳିଥାଏ, ତାକୁ ହିଁ ପ୍ରାରବ୍ଧ କୁହାଯାଏ। ତ ସଞ୍ଚିତ କର୍ମ କ'ଣ? ବହୁ ଜନ୍ମରୁ ଆତ୍ମା ଯେଉଁ ଜନ୍ମ ମୃତ୍ୟୁରେ ଆସି ବିଭିନ୍ନ ପ୍ରକାର କର୍ମ କରିଥାଏ, ତାହା ତାର କାରଣ ଶରୀରରେ ସଞ୍ଚିତ ହୋଇ ରହିଥାଏ, ତାକୁ ସଞ୍ଚିତ କର୍ମ କୁହନ୍ତି। ସଞ୍ଚିତ କର୍ମ ଯେମିତି ଆମେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖୁ, ସେଟା ହେଉଛି ସଞ୍ଚିତ କର୍ମ, ସଞ୍ଚୟ ହେଇକି ରହିଥାଏ। ଏବଂ ଉପଯୁକ୍ତ ସମୟରେ ଯେମିତି ଫିକ୍ସଡ ଡିପୋଜିଟ୍ ମେଚିଓର କରେ, ତ ସଞ୍ଚିତ କର୍ମ ମଧ୍ୟ ପ୍ରାରବ୍ଧ ବନି ଆତ୍ମାର ସମ୍ମୁଖକୁ ଆସିଥାଏ ଏବଂ ଆତ୍ମାକୁ ଭୋଗ କରିବାକୁ ବାଧ୍ୟ ହୋଇଥାଏ। ଦୁଃଖ ଥିଲେ ଦୁଃଖ ଭୋଗ କରେ, ସୁଖ ଥିଲେ ସୁଖ ଭୋଗ କରେ, ତାହା ହେଲା ସଞ୍ଚିତ କର୍ମ। କ୍ରିୟମାଣ କର୍ମ କ'ଣ ହେଲା? ଆମେ ବର୍ତ୍ତମାନରେ ଯେଉଁ କର୍ମ କରୁଛୁ, ବର୍ତ୍ତମାନ ସମୟରେ ଯେଉଁ କର୍ମ କରୁଛୁ, ଆମେ ସୁଖରେ ଥାଉ ବା ଦୁଃଖରେ ଥାଉ, ତଥାପି ଆମେ ଯେଉଁ କର୍ମ କରୁଛୁ ସେଟା ହେଲା କ୍ରିୟମାଣ କର୍ମ। ତ ବର୍ତ୍ତମାନର ଭାଗ୍ୟ ନିର୍ଦ୍ଧାରଣ ସଞ୍ଚିତ କର୍ମ କରେ, ଲେକିନ କିନ୍ତୁ ଭବିଷ୍ୟତର ଭାଗ୍ୟ କ୍ରିୟମାଣ କର୍ମ କରେ। କ୍ରିୟମାଣ କର୍ମ ଭଗବତ ଗୀତା ଅନୁସାରେ ତିନି ପ୍ରକାର: ସୁକର୍ମ, ବିକର୍ମ, ଅକର୍ମ। ସୁକର୍ମ ମତଲବ ଅର୍ଥ ଅନ୍ୟକୁ ସୁଖ ପ୍ରଦାନ କରିବା, ବିକର୍ମର ଅର୍ଥ ଅନ୍ୟକୁ ଦୁଃଖ ଦେବା। ତାର ବହୁତ ପ୍ରକାର ଉଦାହରଣ ଅଛି, କିନ୍ତୁ ଏଇ ଦୁଇଟି ସିଦ୍ଧାନ୍ତରେ ନିଜେ ବୁଝିପାରିବେ। ଅକର୍ମ କାହାକୁ କୁହାଯାଏ? ଯିଏ ନା ସୁକର୍ମ କରେ ନା ବିକର୍ମ କରେ, ନିଜ ଡ୍ୟୁଟି କରେ। ଅକର୍ମରେ କିଛି କର୍ମବନ୍ଧନ ନଥାଏ, ସୁକର୍ମ ବିକର୍ମରେ କର୍ମବନ୍ଧନ ଥାଏ। ସୁକର୍ମ କଲେ ସେ ଆତ୍ମାକୁ ସୁଖ ଭୋଗ ପାଇଁ ଆସିବାକୁ ପଡ଼େ, ବିକର୍ମ କଲେ ଆତ୍ମାକୁ ଦୁଃଖ ଭୋଗ କରିବା ପାଇଁ ଆସିବା ପାଇଁ ପଡ଼େ। କିନ୍ତୁ ଅକର୍ମ କଲେ ଆତ୍ମା ମୁକ୍ତ ଆତ୍ମା ହେଇଯାଏ, ସିଏ ସୁଖ ଦୁଃଖ ଉପରେ ରୁହେ, ତାର କର୍ମବନ୍ଧନ ହୁଏ ନାହିଁ। ଯେଉଁ ଆତ୍ମା ଜ୍ଞାନୀ ଆତ୍ମା, ସିଏ ଅକର୍ମ କରିବାରେ ଲାଗିଥାଏ, ସିଏ ବହୁତ ଜ୍ଞାନୀ, ସିଏ ଏସବୁ ସୁକର୍ମ କିମ୍ବା ବିକର୍ମ କର୍ମବନ୍ଧନରେ ପଡ଼େ ନାହିଁ। ତେଣୁ ଆତ୍ମାକୁ ସାବଧାନର ସହ କର୍ମ କରିବାକୁ ପଡ଼ିବ। ବାପୁଜୀଙ୍କ ଜ୍ଞାନ ଅନୁସାରେ କାହା ବିଷୟରେ ବିଚାର କରିବା ମଧ୍ୟ ଏକ କର୍ମ। ମନ ବଚନ କର୍ମ ଦ୍ୱାରା କର୍ମ ହୁଏ। ମନରେ ଯାହା ବିଚାର କର ତା ଦ୍ୱାରା ବି କର୍ମ ହୁଏ, ଆମେ ଯାହା କହୁ ତା ଦ୍ୱାରା ବି କର୍ମ ହୁଏ, ଏବଂ ଆମେ ସ୍ଥୂଳରେ ଯାହା କରୁ ତା ଦ୍ୱାରା ବି କର୍ମ ହୁଏ। ତ ଆମେ ଯେତେବେଳେ ଯେଉଁ ଜିନିଷକୁ ବିଚାର କରୁ ତାହା ସୂକ୍ଷ୍ମ କର୍ମରେ ଆମ କାରଣ ଶରୀରରେ ସଞ୍ଚିତ ହେଇ ରୁହେ, ଏବଂ ଯେତେବେଳେ ଆମେ ତାକୁ ସ୍ଥୂଳରେ କରୁ ତାହେଲେ ସେଟା ସ୍ଥୂଳ କର୍ମ ହୋଇଯାଏ। ଯେମିତିକି ଆମେ ଭାବୁଛୁ କି ଆମେ 10 ଜଣକୁ ଖାଇବାକୁ ଦେବୁ, ସେଇଟା ଆମେ ବିଚାର କରୁଛୁ, ସେଇଟା ସୂକ୍ଷ୍ମ କର୍ମ। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ ତାଙ୍କୁ ଖାଇବାକୁ ଦେବୁ ତ ସେଇଟା ସ୍ଥୂଳ କର୍ମ। ତ ଏହିପରି ଆମେ ଯାହା ବିଚାର କରୁଛୁ ତାହା ଆମର କାରଣ ଶରୀରରେ ସଞ୍ଚୟ ହୋଇ ପଡ଼ି ରହିଥାଏ। ତ କର୍ମର ସିଦ୍ଧାନ୍ତକୁ ଜ୍ଞାନମାନଙ୍କୁ ପ୍ରଥମ ବୁଝିବା ଦରକାର। କର୍ମର ସିଦ୍ଧାନ୍ତ, ଭାଗ୍ୟ କିପରି ଆସେ, କର୍ମର ଭାଗ୍ୟ ଭିତରେ କ'ଣ ସମ୍ବନ୍ଧ, ତାହା ଯେତେବେଳେ ବୁଝିଯିବ ତ ଆତ୍ମା ଧୀରେ ଧୀରେ ଉପରର ଜ୍ଞାନକୁ ମଧ୍ୟ ଲାଭ କରିବ। ପରମ ଶାନ୍ତି।